ଟିକେ ମନ ଦେଇ ଶୁଣିଲେ ଏ ସ୍ୱରଟିକୁ। ଶୁଣନ୍ତୁ, ପ୍ରଥମ ଜିନିଷ ଏଇଟା ହେଲା, ସେତେବେଳେ ଯେଉଁ ସିଚୁଏସନ୍ଟା ହେଇଥିଲା, that was very new for me. First ମୁଁ ଆଡ଼ମିଟ୍ କରୁଛି ଯେ I was immature in this field. ହୁଏତ ମେଣ୍ଟାଲି ମୁଁ ମ୍ୟାଚ୍ୟୁର୍ ହେଇଥିଲି, but in this duty I am immature. I am very extremely sorry for. ଚିହ୍ନା ଚିହ୍ନା ଲାଗୁଛି ନା? ମୋର ଜଏନ୍ କଲା ଦିନଠୁ the greatest mistake of my life ହେଲା ଜଣେ ବୃଦ୍ଧାଙ୍କର ଇମୋସନକୁ ଦେଖିକି ତରଳି ଯିବା, ଆଉ କିଛି ନାହିଁ। ଓହ, ସରି ସରି, ଏଇଟା ଆଜିର ଅଧ୍ୟାୟ ନୁହଁ। ଭୁଲ ବଶତଃ ଭୁଲ ହୋଇଗଲା। ନମସ୍କାର, ମୁଁ ସ୍ୱର ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଜି ଏକ ବ୍ୟଙ୍ଗାତ୍ମକ ଗଳ୍ପ ଉପସ୍ଥାପନ କରୁଛି। ଆଶା କରୁଛି ଶୁଣିବେ ଆଉ ମତାମତ ଦେବେ। ଗଳ୍ପର ଶୀର୍ଷକ ଚିଣ୍ଟୁ ଆମର ଭାରି ବୁଦ୍ଧିଆ। ଚିଣ୍ଟୁଟା ସତରେ ଭାରି ବୁଦ୍ଧିଆ। କେମିତି ହେବନି ଯେ, ପୁରା ବ୍ଲକର ଇସ୍କୁଲ କଥା ବୁଝିବା ପାଇଁ ଯେଉଁ ଅଫିସଟା ଅଛି, ତାର ହେଡ୍ ହେଉଛି ଚିଣ୍ଟୁ। ହେଡ୍ ମାନେ ବୁଝୁଛ ନା? ମୁଣ୍ଡ, ସମସ୍ତିଙ୍କ ମୁଣ୍ଡ ସେ। ସେଇଥିପାଇଁ ତା ମୁଣ୍ଡରେ ଢେର ବୁଦ୍ଧି। କିସ କହୁଛ? ଚିଣ୍ଟୁଟା ବୁଦ୍ଧିଆ ବୋଲି ମୁଁ କେମିତି ଜାଣିଲି? ଏବେ ଆମ ବ୍ଲକକୁ ନୂଆ ଚାକିରି ପାଇଁ କେତେ ଦିଦି ସାର୍ ଆଇଲେ। ସେମାନଙ୍କୁ ଚିଣ୍ଟୁ ଆମର ଖଞ୍ଜି ଖଞ୍ଜି ସ୍କୁଲ ଦେଇଛି। ପୁରା ପିଲାନ ସେଟ କରି ଖଞ୍ଜିଛି। ଯେଉଁଠି ମାଷ୍ଟର ଦରକାର ନାହିଁ, ମାଷ୍ଟର ଦେଇଛି। ଆମ ସାପପୁର ସ୍କୁଲରେ 10-12ଟା ପିଲାକୁ ଦି ଦିଟା ମାଷ୍ଟର ଅଛନ୍ତି। ସେଇ ସ୍କୁଲକୁ ଆଉ ଗୋଟେ ଦେଇଛି ହେ। ଏ ଗୋଳାପୁର ସ୍କୁଲରେ ଆଠଟା କ୍ଲାସକୁ ଚାରିଟା ମାଷ୍ଟର। ସିଆଡ଼କୁ ଜମା ଅନାଇଲେନି। ନାଭ ଯୁଆଡ଼େ, ତା ଆଖି ସିଆଡ଼େ। ଜାଣିପାରୁନୁ କିଏ ବେଇଲେ ଆଗକୁ ବଦଳି ପାଲା ଚାଲିଅ, ପୁରା ବିଡ଼ା ବିଡ଼ା ହାତରେ ଧରିବ। ଭୁଲ କହିଦେଲି ହେ, ହାତରେ ଧରିବନି, ଭିଜିଲାନ୍ସ ନାଗିଯିବ। ସେ ଯେମିତି ଧରିବ ଧରୁ ହେ, ଆମର କଣ୍ଟିବାର ହେଲା ଚିଣ୍ଟୁର ବୁଦ୍ଧିଟା କେତେ। କାହାକୁ କୋଉ ସ୍କୁଲରୁ ନେଇ କୋଉ ସ୍କୁଲରେ ଖଞ୍ଜିବ, ସବୁ ପିଲାନ କରି ନୂଆ ମାଷ୍ଟର ଖଞ୍ଜିଛି। ଯେଉଁଠି ମାଷ୍ଟର ଦରକାର ନାହିଁ, ସେଠି ମାଷ୍ଟର ଦେଲେ ଦିଟା ନେବ। ଖଞ୍ଜିବାକୁ ଗୋଟେ, କାଢ଼ିବାକୁ ଆଉ ଗୋଟେ। ଗୋଟେ ବାଣରେ ଦିଟା ଶିକାର। କେମିତି କାଲକୁଲେସନ, ଏସବୁ ତମ ଆମ ମୁଣ୍ଡରେ ପଇବନି ହେ। ଚିଣ୍ଟୁଟା ବୁଦ୍ଧିଆଟା। ତମେ ପଚାରିବ, ଆଜି ଅଫିସ ଲେଟ୍ରେ କାହିଁ ଆଇଲ? ଚଟ ଚଟ ଏମିତି ଗପ ଯାକ ସତ ଭଳି ଓଗାଳି ଦେବ ଯେ ତମ ମୁଣ୍ଡଟା ବାଇଆ ହେଇଯିବ ହେ। ଚିଣ୍ଟୁଟା ସତରେ ବୁଦ୍ଧିଆଟା। ପିଲା ହିସାବରେ ଖାଣ୍ଟି ସୁନାଟା। ବଡ଼ କଥା ହେଲା, ଭୁଲ କଲେ ତାର ନାଜ ନାହିଁ କି ଟିକିଏ ଗରବ ନାହିଁ। କହିଦେଉଛି, ଭୁଲ ହେଇଗଲା। ମାତୃଭାଷାରେ କହୁନି ବା, ସରି ଲଗାଇ କେତେ କ'ଣ ଗାଇ ଯାଉଛି। ମୂର୍ଖ ଲୋକ ଭାବୁଛନ୍ତି ଯେ ଚିଣ୍ଟୁ କେତେ ପାଠ ପଢ଼ିଛି, ଇଂଲିଶ ଚୋବଉଛି। ଇତିହାସରେ ପଢ଼ିନ କିଏ? ବୁଦ୍ଧି ବଳ, ବାହୁବଳ, ନୁକ ବଳ ସବୁ ନଗେଇ ଇଂରେଜମାନେ କେତେ ଟରଚର କରୁଥିଲେ। ଚିଣ୍ଟୁକୁ ଏସବୁ ଆଉଛି ଏ। ଭାରି ବୁଦ୍ଧିଆ। ଯିଏ ତାକୁ ଖୁସି କରିଲା, ଆଖି ବନ୍ଦ କରି ତା ଖାତାରେ ରାଇଟ୍ ମାରି ନବ। Right, right, right. ତା କଲମଟା ବଡ଼ ଟାଣ ହେ। ସମସ୍ତେ ତାକୁ ଡରୁଛନ୍ତି। କାହିଁକି ନା ତାକୁ ଚାଣକ୍ୟ ନୀତି, ଶକୁନି ନୀତି, ବ୍ରିଟିଶ ନୀତି ସବୁ ଜଣା ହେ। ଭାରି ବୁଦ୍ଧିଆଟା। ଚିଣ୍ଟୁଟା ବଡ଼ ଦୟାଳୁ। କେତେ ଲୋକର ଦୁଃଖ ଶୁଣୁଛି। ଗୋଟେ ଦିଦି କହିଲେ ଶାଶୁଙ୍କ ଦିହ ଖରାପ, ସାଙ୍ଗେ ସାଙ୍ଗେ ଡେପୁଟେସନ। ଆଉ ଗୋଟେ ଦିଦି କହିଲେ ଇସ୍କୁଲକୁ ଅଟୋ ଭଡ଼ା 300 ଲାଗୁଛି, ସାଙ୍ଗେ ସାଙ୍ଗେ ଡେପୁଟେସନ। ଗୋଟେ ସାର୍ କହିଲେ ମୁଁ ଘର ପାଖରେ ଇସ୍କୁଲଟେ ଦରକାର। ଚିଣ୍ଟୁକୁ ଖୁସି କରେଇଦେଲେ ତମେ ଯୋଉ ଇସ୍କୁଲ କହିଲ ହେ, କେମିତି କରିବ ତମର ଭାବିବା ନୁଡ଼ା ନାହିଁ ହେ। ସେଇଟା ବୁଦ୍ଧିଆଟା। ସବୁ ଖଞ୍ଜପଟ ନେଖାନେଖି ତାକୁ ଜଣା। ଖଞ୍ଜୁ ଖଞ୍ଜୁ ଟିକିଏ ଏପଟ ସେପଟ ହେଇଗଲେ ମାନିଯିବ ହେ। ଖୋଲା ଖୋଲି କହିଦେବ, ମୁଁ ପିଲାଟା, ଛୁଆଟା, ନୂଆଟା। ସତରେ ଚିଣ୍ଟୁଟା ଭାରି ଭଲ, ଭାରି ବୁଦ୍ଧିଆ। ବୁଦ୍ଧିଆଟା ଯେ ପୁରାପୁରି ମୋଟା ବୁଦ୍ଧିଆ। ଧନ୍ୟବାଦ। ଏମିତି ମୋଟା ବୁଦ୍ଧିଆମାନଙ୍କୁ ସାବଧାନ ରୁହନ୍ତୁ, କାରଣ ସେମାନେ ନିଜେ ଫସିଲେ ଅନ୍ୟ ଉପରେ କିପରି ଦୋଷ ଲଦିଥାନ୍ତି, ସେମାନଙ୍କ ନିଜସ୍ୱ ସ୍ୱରରୁ ଶୁଣିବେ ଆଗାମୀ ଅଧ୍ୟାୟରେ। ପୁଣି ଥରେ ଧନ୍ୟବାଦ।